ହ୍ୟାଲୋ ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଏମ୍ ଜିତୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ବି ଟିଭି ଓଡ଼ିଆର ଶ୍ରୀମତୀଙ୍କ ହାଣ୍ଡିଶାଳାକୁ। ତାହେଲେ ଆସନ୍ତୁ, ଆଜି ଆମେ ଆସି ପହଞ୍ଚାଇଛୁ ସଙ୍ଗୀତା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର। ଆଜି ଆଜି ଆପଣ କେଉଁ ବିଷୟରେ କହିବେ? ଆଚ୍ଛା, ମସଲା ପିଠା କରିବା ନାଇଁ। ଆବଶ୍ୟକୀୟ ସାମଗ୍ରୀ: ସୁଜି 1.5 କପ୍, ଚିନି ଅଧ କପ୍, ରିଫାଇନ୍ ତେଲ 500 ମିଲିଲିଟର, ସୋରିଷ ଅଳ୍ପ କିଛି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ମସଲା ଗୁଣ୍ଡ 1 ଚାମଚ, କଟା ଟମାଟୋ ଗୋଟେ, କଟା ଆଳୁ ଗୋଟେ, କଟା ବିନ୍ସ ଗୋଟେ, କଟା ବିଟ୍ ଗୋଟେ, କଟା ବନ୍ଧାକୋବି 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ। ଠିକ୍ ଅଛି ମ୍ୟାଡ଼ାମ, ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ମସଲା ପିଠା କେମିତି ହୁଏ। ନିହାତି ଗୋଟିଏ ବେଳେ ଗୋଟିଏ କହିବେ, ମୁଁ ଆପଣଙ୍କୁ ହେଲ୍ପ କରିବି ମସଲା ପିଠାରେ। ଓକେ, ପ୍ରଥମେ କ'ଣ କରିବା? ଗୋଟିଏ କପ୍ ପାଣି ଢାଳିଲେ ପୁଣି ଆଉ ଗୋଟିଏ କପ୍ ପାଣି ଢାଳିବା। ଆଚ୍ଛା, 2 କପ୍ ପାଣି ଢଳାଯାଏ, ତା ମାନେ 2 କପ୍ ପାଣି ଢଳାଯାଏ। ଓକେ ଓକେ, ତାପରେ କଣ କରିବା? ପାଣିଟା ଗରମ ହବ। ଆଚ୍ଛା, ଗୋଟେ କପ୍ ସୁଜି ଦେବା ପାଣିଟା ଗରମ ହେଲେ। ବାସ୍, ବର୍ତ୍ତମାନ ତ ଗରମ ହେଇଗଲାଣି ପାଣିଟା, ଲୁଣ ଟିକେ ପକେଇବା। ବାସ୍, ଲୁଣଟା ପକାନ୍ତୁ। ଲୁଣ କେତିକି ପକେଇବା? ଗୋଟିଏ ଚାମଚ, ଗୋଟିଏ ଛୋଟିଆ ସ୍ପୁନ। ତାପରେ ଚିନି ଦେଖିକି ବାସ୍ ନାଇଁ, ହଁ ବାସ୍ କେତେ ଦେବେ ପକାନ୍ତୁ। ବାସ୍, 1.5 କୋଷା ଚିନି। ବାସ୍, 1.5 କୋଷା ଚିନି ଆପଣ ପକେଇଲେ ତାକୁ କ'ଣ କରିବା? ଆମେ ଘାଣ୍ଟିବା। ବାସ୍, ପାଣିରେ ମିଳେଇଲା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିବେ। ବାସ୍, ସେଠି ମିଳେଇବ ଗରମ ପାଣିଟା କେମିତି ହେଉଛି, କ'ଣ ଅଛି ଚିନିରେ, କେମିତି ମିଳେଇବ, ମିଳେଇଲା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିବେ। ତାପରେ ତାପରେ କ'ଣ କରିବେ? ସୁଜି ପକେଇବା। ବାସ୍, ବର୍ତ୍ତମାନ ମୁଁ ପ୍ରୟୋଗ କରୁଛି ସୁଜି ପକେଇବାରେ। ବାସ୍, ସୁଜି ପକାନ୍ତୁ। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ କେମିତି ଚାଲିଛି। ବର୍ତ୍ତମାନ ସୁଜିଟା ପକେଇକି ଗୋଟେ ଇଏରେ ଘାଣ୍ଟୁଛନ୍ତି ଆପଣ, ଘାଣ୍ଟିବା ଦରକାର, ଏମିତି ସୁନ୍ଦର ଭାବରେ ଘାଣ୍ଟିବା ଦରକାର ସୁଜି ପକେଇକି। ବାସ୍, ଓକେ, ସୁଜିଟା ବର୍ତ୍ତମାନ ପଡ଼ିଗଲା, ତାକୁ ଆମେ ଟିକେ ଛାଡ଼ିଦେବା, ହେବା ପାଇଁ ଟିକେ ଛାଡ଼ିଦେବା। ବାସ୍, ତାକୁ ସୁଜିଟା ଟିକେ ଫୁଟିବ ଏବଂ କେମିତି ଜନ୍ତୁଣୀ, ଏହା କହନ୍ତି କ'ଣ ନା ଜନ୍ତୁଣୀ କହନ୍ତି। ବାସ୍, ପିଠା କରିବା ପୂର୍ବରୁ ଗୋଟେ ଜନ୍ତୁଣୀ ନିଆଯାଏ, ଜନ୍ତୁଣୀ କରାଯାଏ, ସେଇ ଯେଉଁ ଜନ୍ତୁଣୀଟାକୁ ଆମେ ହେବା ପାଇଁ ତାକୁ ପ୍ରୋସେସିଂ ଛାଡ଼ିଦେବା। ବର୍ତ୍ତମାନ ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ଲାଗିବ ଆପଣଙ୍କୁ ଜନ୍ତୁଣୀଟା ହେବା ପାଇଁ। ତାକୁ ଆମେ 5ରୁ 10 ମିନିଟ୍ ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା। ବାସ୍, ଚାଲୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସେ କେମିତି ସୁଜିଟାକୁ ଘାଣ୍ଟୁଛନ୍ତି। ଆସ୍ତେ ଆସ୍ତେ ସୁଜି ମାନେ ଲିକ୍ୱିଡ୍ରୁ ସେ ଆସ୍ତେ ଆସ୍ତେ ହେଇ ଆସିଲାଣି, ଗୋଟେ କାଠ ପରିସ୍ଥିତି ହେଇଆସିଲାଣି, ବା ଜନ୍ତୁଣୀଟା ରେଡ଼ି ହେବା ଉପରେ ଆସିଲାଣି। ବର୍ତ୍ତମାନ ଜନ୍ତୁଣୀ ରେଡ଼ି ହେଇଆସିଲାଣି, ବର୍ତ୍ତମାନ ଜନ୍ତୁଣୀ ରେଡ଼ି ଆପଣଙ୍କର। ବାସ୍, ବର୍ତ୍ତମାନ ଜନ୍ତୁଣୀ ରେଡ଼ି ହେଇଗଲା। ତାପରେ ତାକୁ ଆମେ ବାହାର କରିବା, କେଉଁଠି ବାହାର କରିବା, କ'ଣ ପ୍ଲେଟ୍ରେ ବାହାର କରିବା। ଜନ୍ତୁଣୀ ହେଇଆସିଲାଣି, ବର୍ତ୍ତମାନ ସେ ଜନ୍ତୁଣୀଟାକୁ ଗୋଟିଏ ପ୍ଲେଟ୍କୁ ନେଇଯିବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଜନ୍ତୁଣୀଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏ ଥଣ୍ଡା ହେବା ପରେ ଆମେ କ'ଣ କରିବା? ତାପରେ ମସଲା ଆଇଟମ୍ କରିବା, ଯେଉଁଟାକି ଆମେ ଯେଉଁ ମସଲା ପିଠା କରୁଛନ୍ତି ତାର ଆଇଟମ୍ଟା କରିବା। ବର୍ତ୍ତମାନ କଡ଼େଇଟା ବସେଇଲେ ଆପଣ, ଟିକେ କଡ଼େଇଟା ଗରମ ହେବା ଦରକାର, ଗରମ ପାଇଁ ଟିକେ ଛାଡ଼ିଦେବା। ବସ୍, ଏଥର ଆମେ ତେଲ ଦେବା, ତେଲ ଓକେ, ଅଳ୍ପ ଟିକେ ତେଲ, ମାନେ ଗୋଟିଏ ଚାମଚ ତେଲ, ହଁ ଚାମଚ ନାହିଁ କିନ୍ତୁ ଗୋଟିଏ ଚାମଚ ତେଲ, ସୋରିଷ ଦରକାର, ଠିକ୍ ଅଛି, ହଁ ଏ ହେଉଛି ସୋରିଷ। ବର୍ତ୍ତମାନ ଆମେ ସୋରିଷ ପକେଇବା, ବର୍ତ୍ତମାନ ସୋରିଷଟା ଫୁଟି ଆରମ୍ଭ ହେଲା। ବାସ୍, ସୋରିଷ ଯେତେବେଳେ ଫୁଟିଯାଏ ତାପରେ ଆମେ କ'ଣ ପକେଇବା? ଆଚ୍ଛା, ସୋରିଷ ପକେଇଲା ପରେ ଡାଇରେକ୍ଟ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଆମେ କରିବା ପୂର୍ବରୁ ଅଦା ଏବଂ ରସୁଣକୁ ଆମେ ପେଷ୍ଟ କରିଛନ୍ତି, ଏଇ ପେଷ୍ଟକୁ ଆମେ ସେଥିରେ ପକେଇବା। ବାସ୍, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଆମେ ଦେଖୁଛନ୍ତି ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ତାକୁ ସୁନ୍ଦର ଭାବରେ ସେ ଘାଣ୍ଟୁଛନ୍ତି। ବାସ୍, ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପରେ ଆମେ କ'ଣ ପକେଇବା? ହଳଦୀ ଗୁଣ୍ଡ ପକେଇବା, ଲଙ୍କା ହଳଦୀ ଗୁଣ୍ଡ, ଓକେ ଠିକ୍ ଅଛି।
ଇଏ ହେଉଛି କ'ଣ ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ହଁ ଯେତିକି ଯାହାର ଯେତିକି ରାଗ ରହିବ ଯାହା ରହିବ ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ବଢ଼ିଆ ବହୁତ ବଢ଼ିଆ। ତାପରେ ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ତାପରେ ମସଲା ଗୁଣ୍ଡ ବି ଗୋଟିଏ ଚାମଚ। ବର୍ତ୍ତମାନ ଏତିକି ହେଲା ପରେ ଏସବୁ ପଡ଼ିଲା ପରେ ତାପରେ ଆମେ କ'ଣ ପକେଇବା, ଲୁଣ ପକେଇବା ବାସ। ନିଜର ସ୍ୱାଦ ଅନୁସାରେ ଲୁଣ ବି ଦେଖିବେ, ଗୋଟିଏ ଚାମଚ ଦେବେ କିମ୍ବା ଦୁଇଟା ଚାମଚ, ନିଜର ସ୍ୱାଦ ଅନୁସାରେ ଦୁଇ ଚାମଚ ଲୁଣ ଆପଣ ଦେବେ। ଟମାଟୋ ପକେଇବା ବାସ ବାସ, ଟମାଟୋ ଦେଉଛି ମୁଁ, ନିଅନ୍ତୁ ଟମାଟୋ। ହଁ ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ ଟମାଟୋକୁ ମାନେ ଫ୍ରାଏ କରିବେ, ବାସ୍ ଟିକେ କଷିଦେବେ ଟମାଟୋକୁ, ଯେଉଁ ପର୍ଯ୍ୟନ୍ତ ଟିକେ ସିଝିବ ଟିକେ ତା'ର କଲର୍ ଚେଞ୍ଜ ହେଉଥିବ, ବାସ୍ ଟମାଟୋ ବଢ଼ିଆ କଲର୍ ଚେଞ୍ଜ ହେଉଛି, ବଢ଼ିଆ କଲର୍ଫୁଲ୍ ଲାଗିଲାଣି ଟମାଟୋଟା ବର୍ତ୍ତମାନ ବୁଝିଲାଣି। ତାପରେ କ'ଣ ଆମେ ପକେଇବା ଏଥିରେ, ପ୍ରଥମ ମଟର ପକେଇବା, ବାସ୍ ଟମାଟୋ ଯେତେବେଳେ ହେଇଆସିବ ସେତେବେଳେ ଆମେ ମଟର ପକେଇବା। ଓକେ ମଟର ନିଅନ୍ତୁ, ପକାନ୍ତୁ କେତେ ପକେଇବେ ବାସ୍, ସମସ୍ତେ ନିଜ ଚାହିଦା ମୁତାବକ ମଟରଟି ପକେଇବେ, ଗୋଟିଏ ବାଉଲ୍ ପକାନ୍ତୁ କି ଦେଢ଼ ବାଉଲ୍ ପକାନ୍ତୁ, ନିଜ ଚାହିଦା ମୁତାବକ ଯେତିକି ମଟର ଦରକାର ସେତିକି ଆପଣ ମଟର ପକେଇ ପାରିବେ। ମଟରଟା ହେଇ ଆସିବେ ଟିକେ ଗରମ ହେଇଆସୁଛି, ମଟରଟା ଗରମ ହେଲା ପରେ କ'ଣ ପକେଇବେ, ତାପରେ ଆଳୁ ଦେବା, ନିଅନ୍ତୁ ଆଳୁ ନାହିଁ ଯେତିକି ଦରକାର ବାସ୍ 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 ଠିକ୍ ଅଛି। ହଁ ନିଜର ଚାହିଦା ମୁତାବକ ଆଳୁରେ ଯେତିକି ଦରକାର ସେତିକି ଆପଣ ଆଳୁଟାକୁ ପକେଇବେ, ତାପରେ ବିନ୍ ବାସ୍ ବଢ଼ିଆ, ବିନ୍ ବି ଛୋଟ ଛୋଟ କରି କଟା ହେଇଛି, ଛୋଟ ଛୋଟ ପିସ୍ କରି ଯେତିକି ନିଜ ଚାହିଦା ଅନୁସାରେ ବିନ୍ ବି ପକେଇବେ ଆପଣ। ଓକେ ନିଅନ୍ତୁ ବିନ୍, ଆଚ୍ଛା ବିନ୍ ପରେ ବର୍ତ୍ତମାନ କ'ଣ ପକେଇଛନ୍ତି ସାର୍, କୋବି ଅଛି, ବିଟ୍ ଅଛି, ତାପରେ ବିଟ୍ ବିଟ୍ ପକାଉଛୁ ଆମେ ବାସ୍, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗାଜର ପକେଇ ପାରିବେ, ବିଟ୍ ପକେଇ ପାରିବେ, ବର୍ତ୍ତମାନ ଆମେ ବିଟ୍ଟାକୁ ପକେଇଛୁ, କ୍ୟାପ୍ସିକମ୍ ବି ପକେଇ ପାରିବେ ଆପଣଙ୍କ ମାନେ ଇଏ ଅନୁସାରେ, ଫୁଲକୋବି ବି ପକେଇ ପାରିବେ ଠିକ୍ ଅଛି। ତାପରେ କୋବି ବର୍ତ୍ତମାନ କୋବି ପକେଇବା, ଓକେ କୋବି ଏ ହେଉଛି ପତ୍ରକୋବି ବନ୍ଧାକୋବି, ଏ ବନ୍ଧାକୋବି ଚୁନ୍ ଚୁନ୍ କଟା ହେଇଛି, ଏଇଟାକୁ ବର୍ତ୍ତମାନ ଆମେ ପକେଇବା, ନାଇଁ ଯେତିକି ନିଜ ଚାହିଦା ଅନୁସାରେ ସେତିକି ପକେଇବେ ବାସ୍। ପକେଇଲେ କୋବି ବୋଇଲେ ସବୁ ପରିବା ପକେଇ ସାରିଲା ପରେ ବର୍ତ୍ତମାନ ଆମେ କିଛି ଗୋଟେ ଘୋଡ଼େଇକି ଛାଡ଼ିଦେବା ସେଠି ସିଝିବା ପାଇଁ, ଘୋଡ଼େଇ ଦିଅନ୍ତୁ ବାସ୍, ବର୍ତ୍ତମାନ ଏଠି ବସିଛି ପରିବାଟାକ, ସବୁତକ ପରିବା ବସିଛି, ମସଲା ତିଆରି ଚାଲିଛି, ମସଲାଟା କିଛି ସମୟ ବସିବା ପାଇଁ ଆମେ ଛାଡ଼ିଦେଲେ ଏଇ ଯେଉଁ ମସଲା ହେବା ଭିତରେ ବର୍ତ୍ତମାନ ଆମେ କ'ଣ ନା ଜତୁଣୀ ଜତୁଣୀ ଚକଟିବେ, ଓକେ ଚକଟନ୍ତୁ, କେମିତି ଚକଟିବେ କ'ଣ ତେଲ ଦେବେ ବାସ୍ ବାସ୍, ତେଲ ଦେବେ ନିଅନ୍ତୁ, ତେଲ ଅଛି ହେଉଛି ତେଲ ରଖନ୍ତୁ ହାତରେ, ସେତିକି ତେଲ ଦରକାର ତେଲ ନେବେ, ଯେତେବେଳେ ଆପଣ ଜନ୍ତୁଣୀ କରୁଛନ୍ତି ସେତେବେଳେ ହାତରେ ଟିକେ ତେଲ ଲଗେଇବେ, ତେଲ ଲଗେଇଲେ କ'ଣ ନା ଜନ୍ତୁଣୀଟା ସେଥିରେ ଚକଟିବେ ହାତରେ ତେଲ ଲାଗିବନି ବା ଜନ୍ତୁଣୀ ଲାଗିବନି, ହାତରେ ଜନ୍ତୁଣୀ ଯଦି ତେଲ ଲଗେଇ ଯଦି ହାତରେ ତେଲ ଲଗେଇ ଜନ୍ତୁଣୀ ଚକଟିବେ ତାହେଲେ ହାତରେ ଜନ୍ତୁଣୀଟି ଲାଗିବନି। ବର୍ତ୍ତମାନ ଜନ୍ତୁଣୀ ପ୍ରିପାରେସନ୍ ଚାଲିଛି, ସେ ଚକଟୁଛନ୍ତି ଜନ୍ତୁଣୀଟାକୁ, ଚକଟୁଛନ୍ତି ଟିକେ ପାଣି ଟିକେ ତେଲ ଏଇ ଜନ୍ତୁଣୀଟାକୁ ସେ ଚକଟୁଛନ୍ତି। ଜନ୍ତୁଣୀ ହେଇଗଲା ପରେ ତାକୁ ଛୋଟ ଛୋଟ ଗୁଳା କରି ରଖାଯାଏ, ଛୋଟ ଛୋଟ ଗୁଳା କରି ରଖନ୍ତୁ, ରଖିଲା ପରେ ତାକୁ ଯେତେବେଳେ ଛଣାଯିବ ସେତେବେଳେ ତା ଭିତରେ ମସଲା ଦେଇକି ଛଣା ହେବ ଠିକ୍ ଅଛି। ମ୍ୟାଡ଼ାମ୍ ଆପଣ ଟିକେ ଦେଖନ୍ତୁ ମସଲାଟା ହେଲା କି ନାହିଁ, ବର୍ତ୍ତମାନ ଆମେ ଆଗକୁ ଯିବା ବାସ୍, ବାସ୍ ନାଇଁ ବଢ଼ାଇଲାଣି ମସଲାଟା ହେଇ ଆସିଲାଣି, ବର୍ତ୍ତମାନ ଯାହା ହଉ ପ୍ଲେଟ୍କୁ ସବୁତକ ମସଲା ବାହାର କରିଦିଅନ୍ତୁ ଆପଣ, ବର୍ତ୍ତମାନ ଆମେ ମସଲାଟାକୁ ପ୍ଲେଟ୍କୁ ବାହାର କରିଦେଇଛୁ, ବର୍ତ୍ତମାନ ଏ ହେଉଛି ମସଲା ପ୍ଲେଟ୍ଟା ବାସ୍, ତାପରେ ଆମେ ତାକୁ ଜନ୍ତୁଣୀ ଭିତରେ ପୁରେଇ ଛାଡ଼ିବା। ବର୍ତ୍ତମାନ କଡ଼େଇରୁ ଆମେ ମସଲାଟାକୁ ଗୋଟେ ସାଇଡ଼୍କୁ ବାହାର କରିଦେଲେ, ବର୍ତ୍ତମାନ ଆମେ କଡ଼େଇରେ କ'ଣ ତେଲ ପକେଇବା,
ପକାନ୍ତି ତେଲ ତେଲ ପକାଇଲେ ବାସ ପକାନ୍ତୁ ତେଲଟାକୁ ତେଲଟା ଗରମ ହେବା ଛାଡ଼ିଦେବା ଗରମ ହେଉଛନ୍ତି ଆପଣ ପିଠା ରେଡ଼ି କରନ୍ତୁ ପିଠାଟା କେମିତି ହେବ କୁ ପ୍ରକାର ହେବ ତା ଭିତରେ କେମିତି ପୁରାଟା ବସିବ ଏମିତି ଯନ୍ତ୍ରଣୀ ଗୋଲ ଗୋଲ ଯନ୍ତ୍ରଣୀ ଯନ୍ତ୍ରଣୀ ଭିତରେ ଆମେ ଏ ମସଲାଟାକୁ ପୁରେଇବା ବର୍ତ୍ତମାନ ତାକୁ ଗୋଟେ ଗୋଲେଇ ଆକୃତିରେ ଯନ୍ତ୍ରଣୀ ବାସ୍ ଆପଣମାନେ ଯନ୍ତ୍ରଣୀଟାକୁ ଗୋଲେଇ କରନ୍ତୁ କି ଷ୍ଟାଇଲ କରନ୍ତୁ ଯେପରି କରିପାରିବେ ତା ଭିତରେ ମସଲା ପୁର ଦେବେ ଏବଂ ତାକୁ କରି ଗୋଟେ ଜାଗା ରଖିବେ ସାଇଡ଼ରେ ହେଇଗଲା ବର୍ତ୍ତମାନ କ'ଣ କରିବା ବର୍ତ୍ତମାନ ଛାଣିବା ତେଲ ଗରମ ହେଇଗଲାଣି ଓକେ ନିହାତି ପିଠାକୁ ଛାଣିବା ତାହେଲେ କ'ଣ କରିବା ପିଠା ଛାଡ଼ିବା ଛାଡ଼ନ୍ତୁ ପିଠାକୁ ଛାଡ଼ନ୍ତୁ ଦୁଇଟା ବର୍ତ୍ତମାନ ତେଲରେ ଆମେ ପକାଇଲେ ତେଲ ପଡ଼ିଲେ ପିଠାଟାକୁ ପକାଇଲେ ଆଉ ଯେଉଁ ପର୍ଯ୍ୟନ୍ତ ପିଠାଟି ହେଇନି ସେ ପର୍ଯ୍ୟନ୍ତ ଆମେ ତେଲରେ ପିଠାଟା ଯେଉଁ ପକାଇଲେ କେମିତି ଜାଣିବେ ଏଇଟା ହେଲା ବୋଲିକି କଲର୍ ହେଇକି ଆସିବ ଯେତେବେଳେ ଲାଲ କଲର୍ ହେଇଯିବ ପିଠାଟା ଯେତେବେଳେ ହେଇଯିବ ସେତେବେଳେ ଲାଲ କଲର୍ ହେଇଯିବ ତେଲ କଡ଼େଇରେ ପିଠାଟାକୁ ପକାଇଲା ପରେ କିଛି ସମୟ ପକାଇଦେଲା ପରେ ତେଲଟା ଗରମ ଅଛି ପିଠାଟା ବି ସେଥିରେ ରୋଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ ପିଠାର ଯେଉଁ ଧଳା କଲର୍ଟା ଥାଏ ସେ ଆସ୍ତେ ଆସ୍ତେ ନାଲି କଲର୍ରେ ପରିଣତ ହେଇଯାଏ ଯେତେବେଳେ ନାଲି କଲର୍ରେ ପରିଣତ ହେଇଯିବ ସେତେବେଳେ ଆପଣ ଜାଣିବେ ଯେ ପିଠାଟି ଅଲରେଡ଼ି ହେଇଗଲା ଏହା ତ ଠିକ୍ ଅଛି ବର୍ତ୍ତମାନ ପିଠାଟାକୁ ବାହାର କରିବା ବର୍ତ୍ତମାନ ତ ପିଠା ପ୍ରସ୍ତୁତି ସରିଯାଇଛି ଆପଣଙ୍କୁ ପିଠା ପ୍ରସ୍ତୁତି କେମିତି ହୁଏ ତା ବିଷୟରେ କହିଦେଇଛି ବର୍ତ୍ତମାନ ଆମେ ପିଠାଟିକୁ ଟେଷ୍ଟ କରିବା କ'ଣ ସଙ୍ଗୀତା ରେଡ଼ି ତ ଟେଷ୍ଟ କରିବା ଓକେ ବାହ ପିଠାଟି ବଢ଼ିଆ ପ୍ରସ୍ତୁତି ହେଇଛି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଫାଣ୍ଟାଷ୍ଟିକ୍ ବନେଇଛି ସସ୍ମିତା ବହୁତ ବଢ଼ିଆ ପିଠା ବନେଇଛ ରୋଷେଇ ପ୍ରଣାଳୀ ପ୍ରଥମେ ଗ୍ୟାସ୍ ଲଗାଇ କଡ଼େଇରେ 2 କପ୍ ପାଣି ଗରମ କରନ୍ତୁ ସେଥିରେ ଗୋଟିଏ ଚାମଚ ଲୁଣ ପକାନ୍ତୁ ଏହାପରେ ଏଥିରେ 1/2 କପ୍ ଚିନି ପକାଇ ପାଣିରେ ମିଳାଇବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ ଏବେ ଏଥିରେ 1.5 କପ୍ ସୁଜି ପକାଇ ଘାଣ୍ଟନ୍ତୁ ଏବଂ ଯନ୍ତୁଣୀ ପ୍ରସ୍ତୁତ କରନ୍ତୁ ଯନ୍ତୁଣୀକୁ ଏବେ କଡ଼େଇରୁ ବାହାର କରି ଥଣ୍ଡା କରନ୍ତୁ ଏବେ ପିଠାରେ ମସଲା ପ୍ରସ୍ତୁତ ପାଇଁ ପ୍ରଥମେ କଡ଼େଇ ଗରମ କରନ୍ତୁ ଗରମ କଡ଼େଇରେ 1.5 ଚାମଚ ତେଲ ପକାନ୍ତୁ ତେଲ ଗରମ ହୋଇଗଲେ ସେଥିରେ କିଛି ସୋରିଷ ପକାନ୍ତୁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ କଷନ୍ତୁ ଏବେ 1 ଚାମଚ ହଳଦୀ ଗୁଣ୍ଡ 1 ଚାମଚ ଲଙ୍କା ଗୁଣ୍ଡ 1 ଚାମଚ ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ ମସଲା କଷି ହୋଇଗଲେ ଏଥିରେ କଟା ଟମାଟୋ ପକାନ୍ତୁ ଏବେ କିଛି ଗ୍ରୀନ୍ ମଟର କଟା ଆଳୁ କଟା ବିନ୍ସ କଟା ବିଟ୍ କଟା ବନ୍ଧାକୋବି ପକାଇ ଘାଣ୍ଟନ୍ତୁ ଏବଂ ଢାଙ୍କୁଣୀ ଦେଇ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ ବର୍ତ୍ତମାନ ହାତରେ ତେଲ ମାରି ଯନ୍ତୁଣୀକୁ ଚକଟନ୍ତୁ ଚକଟିବା ଦ୍ୱାରା ଯନ୍ତୁଣୀଟି ନରମ ହୋଇଥାଏ ଏବେ ଯନ୍ତୁଣୀକୁ ଛୋଟ ଛୋଟ ଗୁଳା କରନ୍ତୁ ଏହି ଗୁଳା ଭିତରେ ମସଲା ଦେଇ ପିଠା ଆକୃତିର କରନ୍ତୁ ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଏହି ପିଠାକୁ ଛାଣନ୍ତୁ ଏବଂ ଗରମ ଗରମ ଖାଆନ୍ତୁ ଆମ ଡିଟିଭି ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଆପଣ ଯେଉଁ ଏ ଆଇଟମଟିକୁ ଦର୍ଶକମାନଙ୍କୁ ଜଣାଇଲେ ସେଥିପାଇଁ ବହୁତ ଧନ୍ୟବାଦ ତ ସଙ୍ଗେ ସଙ୍ଗେ ଆମ ଡିଟିଭି ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଅଛି ଉପହାରଟି ହେଉଛି ଆପଣମାନେ ତ ଦେଖିଲେ ଦର୍ଶକ ବନ୍ଧୁ କେମିତି ମସଲା ପିଠା ତିଆରି ହୁଏ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମସଲା ପିଠା ବିଷୟରେ ଏଇ ଏପିସୋଡ଼ଟା
ଆମେ ଏଇଠି ବନ୍ଦ କରିଛୁ। ପୁଣି ନେକ୍ସଟ ସେଗମେଣ୍ଟରେ ଆମେ ଆସିବୁ ପୁଣି ଗୋଟେ ନୂଆ ଧମାକେଦାର ରୋଷେଇ କାର୍ଯ୍ୟକ୍ରମକୁ ନେଇକି। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆପଣଙ୍କୁ ଗୋଟିଏ କଥା କହି ରଖିବୁ, ଆପଣ ଡି ଟିଭିକୁ ଭୁଲିବେ ନାହିଁ। ଡିଟିଭି ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସଙ୍ଗେ ସଙ୍ଗେ ଡି ଟିଭି ଓଡ଼ିଆରେ ଯିଏ ପ୍ରୋଗ୍ରାମିଂ ପ୍ରଡ୍ୟୁସର ଅଛନ୍ତି ତାଙ୍କରି ଫୋନ୍ ନମ୍ବରଟା ଟିପି ରଖନ୍ତୁ, ତାଙ୍କୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, ସେ ନିହାତି ତାଙ୍କ ଟିମ୍ ସହ ଆପଣଙ୍କ ଘରେ ଆସି ପହଞ୍ଚିଯିବେ। ତାଙ୍କର ନମ୍ବର ହେଲା 9437866101 9437866101। ଏଇ ନମ୍ବରଟି ଟିପି ରଖନ୍ତୁ, ଆପଣ ତାଙ୍କୁ ଫୋନ୍ କରିବା ସତ୍ତ୍ୱେ ଆପଣଙ୍କ ସହିତ ସମୟ ଏବଂ ସୁବିଧା ନେଇ ଆପଣଙ୍କ ପାଖକୁ ଆପଣଙ୍କ ଘରକୁ ଡି ଟିଭିର ଟୋଟାଲ କ୍ୟାମେରା ଏବଂ ଟେକ୍ନିସିଆନ ଟିମ୍ ଆସି ଆପଣଙ୍କ ଘରେ ରୋଷେଇ କାର୍ଯ୍ୟକ୍ରମକୁ ସୁଟ୍ କରିବେ। ରହୁଛି, ନମସ୍କାର।